ଶବ ପଡ଼ିଥିଲା। ଶବ ପାଖକୁ ମନ୍ଦୋଦରୀ ଆସି ପାରିଷଦ ବର୍ଗଙ୍କୁ କହିଲେ, ମୋ ସ୍ୱାମୀକୁ ଯିଏ ମାରିଲା ମୁଁ ତାକୁ ଦେଖିବାକୁ ଚାହୁଁଛି, ସେ କେଉଁଠି ଅଛି? ପାରିଷଦ ମାନେ କହିଦେଲେ, ସମୁଦ୍ର କୂଳର ଅନତି ଦୂରରେ ଏକ ପଥର ଉପରେ ଚିନ୍ତାମଗ୍ନ ରାମ। ଏତେ ବଡ଼ ରକ୍ତପାତ ହେଇ ଥିବା କାରଣରୁ ନିଜକୁ ଦୁଃଖରେ ଭସାଇ ଦେଇ ଚିନ୍ତାଗ୍ରସ୍ତ ଅବସ୍ଥାରେ ଏକ ପଥର ଉପରେ ବସିଥିଲେ। ମାତା ସତୀ ମନ୍ଦୋଦରୀ ଚାଲି ଚାଲି ଯାଇ ରାମଙ୍କ ପାଖରେ ପହଞ୍ଚିବା କ୍ଷଣି ରାମଙ୍କ ଉପରେ ମନ୍ଦୋଦରୀଙ୍କ ଛାଇ ପଡୁ ପଡୁ ପଛପଟୁ ବୁଲି ପଡ଼ି ଭଗବାନ ରାମ ଠିଆ ହେଲେ। ପ୍ରଣାମ କହିଲେ, ହେ ମାତା, ମୁଁ ଚିହ୍ନି ପାରିଲିନି ଆପଣ କିଏ ବୋଲି। ମନ୍ଦୋଦରୀ କହୁଛନ୍ତି, ମୁଁ ସେଇ ହତଭାଗିନୀ ରାବଣର ସ୍ତ୍ରୀ ମନ୍ଦୋଦରୀ, ଯେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଭଗବାନ ରାମ ମନ୍ଦୋଦରୀ କହିଲେ, ହେ ମା, ମତେ କ୍ଷମା କରିଦିଅ, ଯାହା ବି ହେଇଛି ଏ ନିୟତିର ଗତି ଥିଲା, ନିୟତିର ନିଷ୍ପତ୍ତି ଥିଲା, ତେଣୁ ମୋତେ କ୍ଷମା କରିଦିଅନ୍ତୁ। ମନ୍ଦୋଦରୀ କହୁଛନ୍ତି, ମୁଁ ସେଥିପାଇଁ ଆସିନାହିଁ, ମୁଁ ଦେଖିବାକୁ ଆସିଛି ତ୍ରିପୁର ବିଜୟୀ ରାବଣ ଯେ ସମସ୍ତଙ୍କୁ ପରାଜିତ କରି, ଯେ ଶନିଙ୍କୁ ନିଜ ପାଦ ତଳେ ଚାପି ରଖି ନବଗ୍ରହଙ୍କୁ ପାରିଷଦ ଭାବରେ କାର୍ଯ୍ୟରେ ଲଗାଇଥିଲା, ତା ପାଖରେ ଏମିତି କ'ଣ ଥିଲା ଯେ ମୋ ସ୍ୱାମୀକୁ ଯିଏ ମାରିଲା ତା ପାଖରେ କ'ଣ ଗୁଣ ଅଛି? ଭଗବାନ ରାମ କହୁଛନ୍ତି, ମାତା, ଆପଣ ଜାଣିପାରିଲେ ନାହିଁ। କହିବାର କଥା ସାରାଂଶ, ଆଜି ଶ୍ରୀ ରାମ କଥାର ସାରାଂଶ ଯେ ଯେତେବେଳେ ଭଗବାନ ରାମଙ୍କ ପାଖକୁ ମନ୍ଦୋଦରୀ ଆସିଛନ୍ତି, ପର ସ୍ତ୍ରୀର ଛାଇ ପଡ଼ିବା ମାତ୍ରେ ଭଗବାନ ରାମ ଉଠି ପଡ଼ି ମାତା ସ୍ୱରୂପ ଭାବନା କରି ପ୍ରଣାମ କରିଛନ୍ତି ଏବଂ ଏତିକି ଥିଲା ରାବଣ ଇଚ୍ଛାର ବଶବର୍ତ୍ତୀ ଥିଲା, ଭଗବାନ ରାମ ଇଚ୍ଛାର ଉର୍ଦ୍ଧ୍ୱରେ ଥିଲେ। ରାମଙ୍କ ପାଖରେ ଯାହା ଥିଲା ତାହା ପର୍ଯ୍ୟାପ୍ତ ଥିଲା। ରାବଣଙ୍କୁ ଯାହା ମିଳିଥିଲା ତାହାକୁ ତାକୁ ପର୍ଯ୍ୟାପ୍ତ ଲାଗୁନଥିଲା। ଆଜିର କଥାବସ୍ତୁକୁ ଜୟ ଜୟ ଶ୍ରୀରାମ, ଜୟ ଜୟ।